आज आमर विषयवस्तु ହେଉଛି ଶାଶୁ ଘରେ ବୋହୂର ଶାଢ଼ୀ ପିନ୍ଧା। ପ୍ରାୟ ସମସ୍ତେ ଆପଣମାନେ ଜାଣିଥିବେ ଯେତେବେଳେ ଝିଅଟି ବାହା ହେଇକି ଶାଶୁ ଘରକୁ ଆସେ ନୂଆ ନୂଆ, ତ ମ୍ୟାକ୍ସିମମ୍ ଦେଖିବାକୁ ମିଳେ ଯେ ଶାଶୁ ଶ୍ୱଶୁର ଘରେ ବା ଶାଶୁ ଶ୍ୱଶୁର ସହିତ ବୋହୂର ମନାନ୍ତର ହେଇଥିବ, କେବଳ ଶାଢ଼ୀ ପିନ୍ଧା ବୋଲି। ତେବେ ଜଣେ ଝିଅ ବାହା ହେଇକି ନୂଆ ନୂଆ ଶାଶୁ ଘରକୁ ଆସିଛି, ନୂଆ ଭାବରେ ନିଜ ଜୀବନ ଗଢ଼ିବାକୁ ଚାହୁଁଛି, ସେହି ସମୟରେ କଳହର ସୂତ୍ରପାତ। ଏ କଳହ କ'ଣ ପାଇଁ, ଏ ଝଗଡ଼ା କ'ଣ ପାଇଁ? ଶାଢ଼ୀ ପାଇଁ। ନୂଆ ବୋହୂଟି ଶାଢ଼ୀ ପିନ୍ଧା ଶିଖିନି କିମ୍ବା ଶାଢ଼ୀ ପିନ୍ଧିବାକୁ ଚାହୁଁନି, ଏମିତି କିଛି କାରଣ ପାଇଁ। ତେବେ ମୁଁ ସେଇ ମହାଶୟମାନଙ୍କୁ କହିବା ପାଇଁ ଚାହୁଁଛି ବା ସେ ଶାଶୁ ଶ୍ୱଶୁରମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ବୋହୂ ଶାଢ଼ୀ ପିନ୍ଧିବା ଇମ୍ପୋର୍ଟାଣ୍ଟ ନା ଘରର ମାନ ମର୍ଯ୍ୟାଦା ସଂସ୍କାରକୁ ବଜାୟ ରଖିବା ଇମ୍ପୋର୍ଟାଣ୍ଟ? ବିଚାର ଆପଣମାନଙ୍କର। ଆପଣ ଏବେ ଯେଉଁ ସ୍କ୍ରିନରେ ଦେଖୁଛନ୍ତି, ବର୍ତ୍ତମାନ ଜଣେ ମହିଳା ଶାଢ଼ୀ ପିନ୍ଧିଛି। ବର୍ତ୍ତମାନ ଇଏ ତ ଶାଢ଼ୀ ପିନ୍ଧିଛି, ଆପଣମାନଙ୍କର ଇଚ୍ଛା ଯେ ବୋହୂ ଶାଢ଼ୀ ପିନ୍ଧୁ, ଇଏ ବି ତ ଶାଢ଼ୀ ପିନ୍ଧିଛି, କିନ୍ତୁ କୁହନ୍ତୁ ମହାଶୟା ଯେ ଇଏ ଘରର ସଂସ୍କାର ମର୍ଯ୍ୟାଦାକୁ କେତେ ଦୂର ରଖିଛି କୁହନ୍ତୁ। ତେଣୁ ଶାଢ଼ୀ ଆମେ ହେଲେ ହିନ୍ଦୁ ଶାସ୍ତ୍ରରେ ଶାଢ଼ୀ ପିନ୍ଧିବା ପାଇଁ କେଉଁଠାରେ ବର୍ଣ୍ଣନା କରାଯାଇନି। ଏମିତି ଲକ୍ଷ୍ମୀ ପୁରାଣରେ ଲେଖା ହେଇଥିବ ବସ୍ତ୍ର ଅର୍ଥ ବସ୍ତ୍ର ହିଁ ହେଇଥାଏ ନା, ବସ୍ତ୍ର ଅର୍ଥ ପୋଷାକ ହେଇଥାଏ। ଆମେ ବି ପୁରୁଷମାନେ ଯେଉଁ ପୋଷାକ ପିନ୍ଧନ୍ତି ସେ ବି ବସ୍ତ୍ର, ନାରୀମାନେ ଯାହା ପୋଷାକ ପିନ୍ଧୁଛନ୍ତି ସେ ବି ବସ୍ତ୍ର। ଶାଢ଼ୀ ଗୋଟେ ବସ୍ତ୍ରର ଗୋଟେ ପାର୍ଟ ବା ଅଂଶ। ବସ୍ତ୍ର ଆହୁରି ବି କିଛି ଅଛି ଯାହା ବୋହୂମାନେ ପିନ୍ଧି ପାରିବେ ଏବଂ ଯାହା ସେମାନେ ସଂସ୍କାର ମାନ ମର୍ଯ୍ୟାଦା ନିଜ ପରିବାରର ରକ୍ଷା କରୁଥିବେ। ଏମିତି ନୁହେଁ ଯେମିତି ଆପଣଙ୍କୁ ଏଇ ଚିତ୍ର ଦେଖାଉଛି ବା ଏଇ ସ୍କ୍ରିନ୍ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ବି ଶାଢ଼ୀ ପିନ୍ଧିଛି କିନ୍ତୁ ଏ ଘରର ମାନ ମର୍ଯ୍ୟାଦା ଟିକେ ବି ରଖୁନି। ତେବେ ଇଏ ଶାଢ଼ୀ ପିନ୍ଧିବା ଉଚିତ କି? ତାଠୁ ତ 100 ଗୁଣ ଭଲ ଇଏ ଶାଢ଼ୀ ନ ପିନ୍ଧିବା ହିଁ ଉଚିତ। ଡ୍ରେସ୍ ପିନ୍ଧିବା ପୋଷାକ ପିନ୍ଧିବା ଉଚିତ। ଆପଣ ଏବେ ଯେଉଁ ସ୍କ୍ରିନରେ ଦେଖୁଛନ୍ତି, ବର୍ତ୍ତମାନ ଇଏ ଜଣେ ବୋହୂ, ଇଏ ବି ଡ୍ରେସ୍ ପିନ୍ଧିଛି। ବର୍ତ୍ତମାନ କୁହନ୍ତୁ, ସିଏ ଶାଢ଼ୀ ପିନ୍ଧା ଠାରୁ ଇଏ ଡ୍ରେସ୍ ପିନ୍ଧିବା ଭିତରେ କେଉଁଠି ପରିବାରର ମାନ ମର୍ଯ୍ୟାଦା ସଂସ୍କାରକୁ ବଜାୟ ରଖୁଛି କୁହନ୍ତୁ? ଶାଢ଼ୀ ପିନ୍ଧିବା ସେତିକି ଇମ୍ପୋର୍ଟାଣ୍ଟ ଠୁ ବରଂ 100 ଗୁଣ ଭଲ ହେଉଛି ପରିବାରର ମାନ ମର୍ଯ୍ୟାଦା ରକ୍ଷା କରିବା। ଶାଢ଼ୀ ପିନ୍ଧିକି ଆଜିକାଲି ଯେଉଁ ନେଟ୍ ଶାଢ଼ୀ ପିନ୍ଧୁଛନ୍ତି, ଯେଉଁ ଫଟୋ ଦେଖିଲି ଆପଣଙ୍କୁ ଶାଢ଼ୀ ପିନ୍ଧୁଛନ୍ତି, ସେ ଶାଢ଼ୀ ପିନ୍ଧିବା ଅପେକ୍ଷା ଏବଂ ଡ୍ରେସ୍ ପିନ୍ଧିବା ତ ଭଲ, ଚୁଡ଼ିଦାର ପିନ୍ଧିବା ତ ଆହୁରି ଭଲ, 100 ଗୁଣରେ ଭଲ। ସେଇ ଶାଶୁ ଶ୍ୱଶୁରମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ମହାଶୟା ଏବେ ଆପଣମାନଙ୍କର ବିଚାର ଯେ ଘରର ବୋହୂ ଘରର ମାନ ମର୍ଯ୍ୟାଦା ରଖିବା ପାଇଁ ଚେଷ୍ଟା କରିବ ନା ଶାଢ଼ୀ ପିନ୍ଧିବାକୁ ଚେଷ୍ଟା କରିବ? ହଁ, ମାନୁଛି ଆମେ ଓଡ଼ିଆ ପରମ୍ପରା ଶାଢ଼ୀର ପ୍ରାଧାନ୍ୟ ଅଛି। ଜଣେ ଝିଅ ହଠାତ୍ ବାହା ହେଇକି ଆସିଛି, ସେ ଶାଢ଼ୀ ପିନ୍ଧିବା ଶିଖିନି, ତାକୁ ସମୟ ଲାଗିବ। ତାକୁ ସେତିକି ସ୍ନେହ ଶ୍ରଦ୍ଧା କର ନା, ବାପା ମାଆଙ୍କୁ ଛାଡ଼ିକି ଆସି ସେ ଆପଣମାନଙ୍କୁ ବାପା ମା କରିଛି, ତାକୁ ସେତିକି ସ୍ନେହ ଶ୍ରଦ୍ଧାରେ ଶିଖାଅ ନା, ସେ ଶିଖିଯିବ। ଆଉ କଳହ ସାଙ୍ଗେ ଝଗଡ଼ା, ତୁ ଶାଢ଼ୀ ପିନ୍ଧୁନୁ, ଶାଢ଼ୀ ପିନ୍ଧି ପାରୁନୁ, ଶାଢ଼ୀ ପିନ୍ଧା ବାପା ମା ଶିଖେଇନା। ତାରେ ବାପା ମା କିଏ? ବାପା ମା ତ ତୁମେ ମାନେ, ଏବେ ଶାଶୁ ଶ୍ୱଶୁର ଏବେ ତ ତୁମେ ମାନେ ତାଙ୍କର ବାପା ମା। ମୁଁ ଭୁଲ କହିଲି କି? ଆପଣ ଶାଶୁ ଶ୍ୱଶୁର ଏବେ ସେ ବୋହୂର ବାପା ମା, ପ୍ରକୃତ ବାପା ମା ତ ଆପଣ ମାନେ ଏବେ। ତ ବାପା ମା ଶିଖେଇ ନାହାନ୍ତି, ଏ କଥା କହିବାର ତାତ୍ପର୍ଯ୍ୟ କ'ଣ? ଯେ ନିଜକୁ ଆପଣ ନିଜର ବାପା ମା କରିସାରିଲାଣି, ତାକୁ ଆପଣ ପର କହିକି କହୁଛନ୍ତି କ'ଣ ନା ବାପା ମା ଶାଢ଼ୀ ପିନ୍ଧା ଶିଖେଇ ନାହାନ୍ତି, ତୁ ଏତିକି ସଂସ୍କାର ଶିଖିନୁ। ତାଠୁ ତ ବେଟର ହବ ଯେ ସେ ସବୁଦିନ ପାଇଁ ହିଁ ସେ ଡ୍ରେସ୍ ପିନ୍ଧୁ। ଏଇଟା ହିଁ ତାର ପ୍ରକୃତ ସଂସ୍କାର ହବ। ଓଡ଼ିଆ ସଂସ୍କାର ତ ସେଇଟା। ତାମାନେ ନୁହେଁ ଆଜିକାଲି ଯେଉଁ ୱେଷ୍ଟର୍ଣ୍ଣ ମଡର୍ଣ୍ଣ ଶାଢ଼ୀ ପିନ୍ଧି ଦେଖେଇବା ନା, ଆମେ ଶାଢ଼ୀ ପିନ୍ଧୁଛୁ, ଘରର ବୋହୂ ଶାଢ଼ୀ ପିନ୍ଧୁଛୁ, ତ ଶାଢ଼ୀ ତ ନୁହେଁ ଇଏ। ମୁଁ କହିଲି, କୁହନ୍ତୁ ବିଚାର ଆପଣମାନଙ୍କର। ମୁଁ ଯାହା କହୁଛି କିଛି ମୋର ଭୁଲ ରହୁଛି କି? ଯଦି ଭୁଲ ରହୁଛି ତେବେ ମୋତେ କ୍ଷମା କରିବେ। ଯଦି ଠିକ୍ ରହୁଛି ତେବେ ଆପଣ ସେହି ବୋହୂମାନଙ୍କୁ ସେହି ସ୍ନେହ ଶ୍ରଦ୍ଧା ଦିଅନ୍ତି ଯାହା ଆପଣ ନିଜ ଝିଅକୁ ଦେଉଛନ୍ତି। ଦେଖନ୍ତୁ, ସେ ଶାଢ଼ୀ ପିନ୍ଧା ନ ଶିଖିଥିଲେ ବି, ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଥାଉ ନା କାହିଁକି, ସେ ଝିଅ ଶାଢ଼ୀ ପିନ୍ଧା ଖୁବ୍ କମ୍ ସମୟରେ ଶିଖିଯିବ, ଯଦି ତାକୁ ତମେ ନିଜ ଝିଅ ଭାବରେ ତାକୁ ଶିଖେଇବ।
जदि आपण शाढ़ी को प्राधान्य देउचंती जदि शाढ़ी की प्राधान्य दौना घर संस्कार मान मर्यादा को प्राधान्य देउचंती तेज शाढ़ी पिंधा को बाध्य करवा अनुचित एवं बाध्य करवा उचित भी नुहे बरं ताकू सेतिकी संस्कार आहुरी दियो जे घर आपणकर सम्मान ठू आरंभ करी परिवार सम्मान ये आपण अंचल आपण परिवार ना को आहुरी से उच्चतर करू ना देख से गोटे प्रधान घर बहु देख पोशाक ड्रेस पिंधि सत कि संस्कार ता देहरु टिके मात्र कमी एटा तो बहुर परिचय मो कथा यदि आपण मानक गुरुजन मानक यदि हृदय को कष्ट देथिबे मते क्षमा करिवे जय जगन्नाथ जय जगन्नाथ जय जगन्नाथ।